ଆସିଥିଲେ ୱାଟର ଥିଙ୍କ କରିବା ପାଇଁ ଏଇ ତମାଖୁର ଯେଉଁ ରହିଛି ବିପଜ୍ଜନକ ପ୍ରଭାବ ଲୋକମାନଙ୍କ ଉପରେ ସମାଜ ଉପରେ ସେ ବିଷୟରେ ଏବଂ ଲୋକମାନଙ୍କୁ ଆୱେର୍ କରିବାକୁ ଯାଉଛନ୍ତି ଯେ ଏ ଲୋକ ଏକୁ ଛାଡ଼ିବା ଦରକାର, ବର୍ଜନ କରିବା ଦରକାର। ସେ ଚାହେ ଗୁଟ୍କା ହଉ, ପାନ ହଉ, ମଦ ହଉ, ସିଗରେଟ୍ ହଉ, ଏସବୁରୁ ଦୂରେଇକି ରହିବା ଦରକାର। ଇଏ କେବଳ ଗୋଟେ ଲୋକକୁ ମୃତ୍ୟୁମୁଖକୁ ଟାଣି ନିଏ ନିଏ ବିଭିନ୍ନ ରୋଗ ଦୂରାରୋଗ୍ୟର ଶିକାର ହୋଇଥାନ୍ତି ଲୋକମାନେ ଆକୁ ବ୍ୟବହାର କରିକି। ତା ଛଡ଼ା ପୁରା ସମାଜ, ତାଙ୍କ ପରିବାର ଏମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ଯଦି ଗୋଟେ ଲୋକ ତା'ର ଅକାଳ ବିୟୋଗ ହୁଏ ବା ସେ ରୋଗରେ ଯେତେବେଳେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୁଏ, ତା ପରିବାର ବର୍ଗ ଯେଉଁଭଳି ଭାବରେ ସଫର ରୁହନ୍ତି, ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ ବା ଇମୋସନାଲ ମାନେ ମାନସିକ ଦୃଷ୍ଟିକୋଣରୁ ହଉ, ସେମାନେ ସଫର ରହିଥାନ୍ତି। ତା ସହିତ ପୁରା ସମାଜ ହିଁ ସଫର ହୋଇଥାଏ। ସେଥିପାଇଁ ଯୁବଗୋଷ୍ଠୀ ଯେଉଁମାନେ ଏଇ ଯେଉଁ ତମାଖୁକୁ ଆପଣେଇ ନେଉଛନ୍ତି, ସେ କିଭଳି ତାକୁ ଦୂରେଇକି ରଖିବେ, ତା ସେ ବର୍ଜନ କରିବେ ଏର ବ୍ୟବହାର, ସେଥିପ୍ରତି ସଚେତନତା ନିହାତି ଆବଶ୍ୟକ। କେବଳ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ୟାରେଣ୍ଟସ୍ ପ୍ରତ୍ୟେକ ଲୋକ ଏ ବିଷୟରେ ସଚେତନତା ସୃଷ୍ଟି କରିବା ଦରକାର। ମୁଁ ଅନ୍ତରୁ ଧନ୍ୟବାଦ ଦେବି ପଣ୍ଡା କ୍ୟାନ୍ସର ହସ୍ପିଟାଲ, ଯିଏକି ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଉ ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ, ସମସ୍ତ ମୋର ସମସ୍ତ କର୍ପୋରେଟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆକୁ ଆହୁରି ଆଗକୁ ନିଅନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ତମାଖୁ ବର୍ଜନ କରିବା ପାଇଁ ଲୋକମାନଙ୍କୁ ଡିପାର୍ଟମେଣ୍ଟ ଅଫ ରେଡିଏସନ୍ ଅଙ୍କୋଲୋଜିରେ ଅଛି। କ'ଣ କହିବେ ଆଜିର ଏଇ ତମାଖୁ ବର୍ଜନ ଦିବସ?